ବିଜେପି ଫ୍ରେଣ୍ଡସ୍ ହେଉଛି ଆଜ୍ଞା ବିଜେପି କଲେଜର ପୁରାତନ ଛାତ୍ର ସଂସଦର ନାଁ। ବିଜେପି ଫ୍ରେଣ୍ଡସ୍କୁ ଆଜି କି 30 ବର୍ଷ ହୋଇଗଲାଣି ବିଜେପି କଲେଜ, 60-70 ବର୍ଷର କଲେଜ, ତା ଦେହରେ ବିଜେପି ଫ୍ରେଣ୍ଡସ୍ ବି 30 ବର୍ଷର। ପ୍ରତିବର୍ଷ ଆମେ ଗୋଟେ ବନ୍ଧୁମିଳନ କରୁ ବିଜେପି କଲେଜ କ୍ୟାମ୍ପସ୍ ଭିତରେ, ଯେଉଁଠାରେ ପୁରାତନ ଛାତ୍ରମାନେ ଆସନ୍ତି, ଏବଂ ସେଇଟା ସବୁବେଳେ କ୍ୟାମ୍ପସ୍ରେ କରାଯାଏ। କାହିଁକିନା ପିଲାମାନେ ଯେଉଁମାନେ ଅଛନ୍ତି ପୁରୁଣା, ସେମାନଙ୍କୁ କ୍ୟାମ୍ପସ୍ ସହିତ କନେକ୍ଟ କରିବାକୁ ଆମେ ଚାହୁଁ, ଏବଂ ସେମାନେ ବି ଚାହାନ୍ତି ଯେ କେମିତି ଏଇ ମୌକାରେ ଥରେ ବର୍ଷକୁ ଆଟଲିଷ୍ଟ ଥରେ ଆସି ଆମେ କ୍ୟାମ୍ପସ୍ ଭିତରେ ବୁଲିକି ଯିବା ଏବଂ ଆମର ସେ ପୁରୁଣା ଦିନ ଗୁଡ଼ାକୁ ମନେ ପକାଇବା। ଏହି ପରିପ୍ରେକ୍ଷୀରେ ଗଲା 3 ବର୍ଷ ହେଲା କୋଭିଡ଼ ଯୋଗୁଁ ଏଇଟା ବନ୍ଦ ଥିଲା, କିନ୍ତୁ 2019 ପରେ ଆମେ 2022 ଡିସେମ୍ବର 11 ଦିନ ଏଇ ବନ୍ଧୁମିଳନଟି କରୁଛୁ। ଏଥିରେ ଆମେ ଆଶା କରୁଛୁ ଏବଂ ଅନୁରୋଧ ବି କରୁଛୁ ଯେ ସମସ୍ତେ ଯେଉଁମାନେ ଭୁବନେଶ୍ୱର ପାଖା ଆଖପାଖରେ ଅଛନ୍ତି ବା ଓଡ଼ିଶା ଭିତରେ ଅଛନ୍ତି ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତେ ଆସି ଯୋଗଦାନ କରନ୍ତୁ। ଏହି ଉତ୍ସବରେ ଆମେ ଗୋଟେ, ଏଇ ଉତ୍ସବ ପୂର୍ବରୁ ଆମେ ଗୋଟେ ଇଣ୍ଟର କଲେଜ କୁଇଜ୍ କମ୍ପିଟିସନ୍ ଅର୍ଗାନାଇଜ୍ କରୁ, ତାର ଯେଉଁମାନେ ବିଜେତା ତାଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯିବ, ଏବଂ କଲେଜର ଯେଉଁମାନେ ଟପର୍ସ ରହିଛନ୍ତି ଡିଫରେଣ୍ଟ ସେଗମେଣ୍ଟରେ ସେମାନଙ୍କୁ ବି ଆମେ ସମ୍ମାନିତ କରିବୁ ଏଇ ଉତ୍ସବରେ। ଆମ ମୋ ସାଙ୍ଗରେ ଆମ ପ୍ରିନ୍ସିପାଲ, ବିଜେପି କଲେଜର ପ୍ରିନ୍ସିପାଲ ଶ୍ରୀ ନିରଞ୍ଜନ ମିଶ୍ର ଅଛନ୍ତି, ମଧୁପ୍ରିତା ଶତପଥୀ ମ୍ୟାଡ଼ାମ ଅଛନ୍ତି ଆମର ଭାଇସ୍ ପ୍ରିନ୍ସିପାଲ, ଏବଂ ସେ ଖାନ୍ ଅଛନ୍ତି ଯିଏକି ଷ୍ଟେପ୍ ଟୁ ବି ଦି ନେକ୍ସଟ ପ୍ରିନ୍ସିପାଲ। ତେଣୁ ତା ଛଡ଼ା ଆମର ଆସୋସିଏସନ୍ର ଭାଇସ୍ ପ୍ରେସିଡ଼େଣ୍ଟ ଶ୍ରୀ ଆର୍ କେ ଚୌଧୁରୀ ଅଛନ୍ତି, ସେକ୍ରେଟେରୀ ସତ୍ୟବ୍ରତ ଦୁପାଲ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି ଏକ୍ଜିକ୍ୟୁଟିଭ ମେମ୍ବର ଚିତ୍ରା କାନନଗୋ, କୃଷ୍ଣ ପ୍ରସାଦ ପାତ୍ର ଏବଂ କେଦାର ପଟ୍ଟନାୟକ। ତ ଏଇଟା ଗୋଟେ ଛୋଟିଆ ଟିମ୍ ଆମେ କରିଛୁ ଯେଉଁଥିରେ କି ଆମେ ଏ ଫଙ୍କସନ୍ଟିକୁ ଏକାଠି କରିବାକୁ ଚେଷ୍ଟା କରୁଛୁ। ବିଜେପି ଫ୍ରେଣ୍ଡସ୍ ଯେତେବେଳେ ନୂଆକିରି ଗଠନ ହେଲା, କ୍ୟାମ୍ପସ୍ ଭିତରେ ଏଇ ବିଲ୍ଡିଂ ଭିତରେ ହେଉଥିଲା, ମୁଁ ମଧ୍ୟ ମଝିରେ ମଝିରେ ସେଇଠି ବସୁଥିଲି ସନ୍ଧ୍ୟାବେଳେ, ମୁଁ ମଧ୍ୟ ଏହାର ଲାଇଫ୍ ମେମ୍ବର। ସେ ଯାହା ହଉ, ପ୍ରିନ୍ସିପାଲ ଟେନ୍ୟୁର ହିସାବରେ ପ୍ରଥମ ଥର ପାଇଁ ଯାହା ହେଉଛି ବିଜେପି ଫ୍ରେଣ୍ଡସ୍ର ଆନୁଆଲ୍ ଗେଟ୍ ଟୁଗେଦର, କୋଭିଡ଼ ଲାଗି ଯାହା 2 ବର୍ଷ ବନ୍ଦ ଥିଲା, ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ଯାହା ହଉ, ମୁଁ ଏହାର ସଫଳ କାମନା କରୁଛି ଡିସେମ୍ବର 11 ହେବାକୁ ଥିବା ଆଲବୁନି ମିଟ୍ର ସୁପରିଚାଳନା କିପରି ଭଲ ଭାବରେ ହେବ ସେଥିପାଇଁ ମୁଁ ଆଶା କରୁଛି। ଧନ୍ୟବାଦ।